ସୁସ୍ଥ ଭାରତ ଗଠନ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୁବ ବେପାର ଆନୁକୂଲ୍ୟରେ ତଥା ବଲାଙ୍ଗୀର ଜିଲ୍ଲା ନେହୁର ଯୁବ କେନ୍ଦ୍ର ସହଭାଗିତାରେ ମାସବ୍ୟାପୀ ଚାଲିଥିବା ସୁସ୍ଥ ଭାରତ ଗଠନ ଓ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ସ୍ଥାନୀୟ ମହିଳା ମହାବିଦ୍ୟାଳୟ ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ସୁସ୍ଥ ଭାରତ ଗଠନ ଭାରତ ସ୍ୱାଧୀନତା ଅମୃତ ମହୋତ୍ସବର ତରପାୟ ଉପରେ ଆଲୋକପାତ କରିଥିଲେ ଓ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଯୁବପିଢ଼ିଙ୍କୁ ଏହା ମାଧ୍ୟମରେ ସୁସ୍ଥ ଭାରତ ଗଠନ ପାଇଁ ଅନେକ ପ୍ରେରଣା ଯୋଗାଇ ପାରିଛି ବୋଲି ସାଂସଦ ଶ୍ରୀମତୀ ସିଂହଦେଓ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ର ଏନୱାଇ କେର ବିପିନ ବିହାରୀ ଜେନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡିଷ୍ଟ୍ରିକ୍ଟ ୟୁଥ ଅଫିସର ଏନୱାଇ କେ ଭି ନରସିମ୍ହା କୁମାର ପରିଚାଳନା କରିଥିଲେ। हाँ आज गोटे बहुत महत्वपूर्ण डे आज सरदार पटेल जी जयंती भी अच्छी तारपर स्वच्छ भारत रो क्लोजिंग थिला ऑफ द प्रोग्राम एनवाईकेएस हैज प्लेड अ मेजर रोल इन हेल्पिंग विद द स्वच्छ भारत मिशन 30,000 केजीज ऑफ सिंगल यूज प्लास्टिक से माने गैदर करी करी प्रशासन को देछन। I wish them the very best of luck and they have indeed done the nation proud. Dhanyawad. Bolangir ru Gupteshwar Krushtinko report, Biswa Bijoy News Odisha.